ଦେବୀଙ୍କୁ ବି ଶୀତ ଲାଗୁଛି, ଆଉ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ ବି ଶୀତ ବସ୍ତ୍ର ପିନ୍ଧୁଛନ୍ତି। ଏପରି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଭୋପାଳରେ। ପ୍ରଭୁ ହନୁମାନଙ୍କ ମୂର୍ତ୍ତିକୁ ଶୀତ ବସ୍ତ୍ର ପିନ୍ଧାଉଛନ୍ତି ଏହି ପୂଜକ ଜଣକ। ଶୀତ ଋତୁରେ ଶୀତର ପ୍ରଭାବ ଆରମ୍ଭ ହୋଇଗଲାଣି, ଆଉ ସମସ୍ତେ ଶୀତ ବସ୍ତ୍ର ପରିଧାନ କରିବା ବି ଆରମ୍ଭ କଲେଣି, ଆଉ ସମସ୍ତଙ୍କୁ ରକ୍ଷା କରୁଥିବା ପ୍ରଭୁଙ୍କୁ ବି ଶୀତ ଲାଗିବା ଆରମ୍ଭ ହେଲାଣି। ସେଥିପାଇଁ ପ୍ରଭୁ ଶ୍ରୀ ହନୁମାନ ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀ ତଥା ଅନ୍ୟ ଦେବୀମାନଙ୍କୁ ବସ୍ତ୍ର ପିନ୍ଧାଉଛନ୍ତି ପୂଜକ। ଭୋପାଳ ମେ ସର୍ଦି କା ମୌସମ ଶୁରୁ ହୋ ଗୟା ହେ ଏସି ମନୁଷ୍ୟ କେ ଲିଏ ଆପନେ ବସ୍ତ୍ର ଧାରଣ କରତେ ଗର୍ମୀ ସର୍ଦି ମେ ବସ୍ତ୍ର ଧାରଣ କରତେ ହେ ଉନୀ ବସ୍ତ୍ର ଏସି ଆପନ ପରମାତ୍ମା କେ ଲିଏ ବି ଉନୀ ବସ୍ତ୍ର ଧାରଣ କରାତେ ହେ। ଏ ଶାସ୍ତ୍ରୋ ମେ ଇନକା ନିୟମ ହେ ଜେସି ପରମାତ୍ମା କୋ ଆପନ ଗରମ ପାନି ମେ ନହାତେ ଏସି ପରମାତ୍ମା କୋ ଗରମ ପାନି ମେ ଭଗବାନ କି ସନ୍ଧ୍ୟା ପୂଜନ କିଏ ଯାତା ହେ ଅର୍ଚନ କରା ଯାତେ ଗରମ ପାନି ସେ କୁନକୁନେ ଗରମ ସେ ଏସି ଭଗବାନ କୋ ଆପନେ କରତେ। ତେବେ ଶୀତ ବସ୍ତ୍ର ପିନ୍ଧିବା ସହ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ସକାଳେ ସନ୍ଧ୍ୟାବେଳେ ଗରମ ପାଣିରେ ମଧ୍ୟ ଗାଧୋଇ ଦିଆଯାଏ। କେବଳ ଶୀତ ଦିନ ନୁହେଁ, ଋତୁ ଅନୁଯାୟୀ ପ୍ରଭୁ ହନୁମାନଙ୍କ ବସ୍ତ୍ର ବଦଳେଇ ଦିଆଯାଏ। ଖରାଦିନେ ପ୍ରଭୁ ହନୁମାନଙ୍କୁ ଗରମ ନ ଲାଗିବା ପାଇଁ ମଧ୍ୟ ହାଲକା ବସ୍ତ୍ର ଦିଆଯାଏ। ୟା ପେ ଯୋଉ ପ୍ରାଚୀନ ହନୁମାନଜୀ କା ସଙ୍କଟ ମୋଚନ ମନ୍ଦିର ହେ ୱହାଁ ପର ଋତୁ କେ ହିସାବ ସେ ଭଗବାନ କି ପୋଷାକ ପରିବର୍ତ୍ତନ କିଆ ଯାତା ହେ କ୍ୟୁକି ଗର୍ମୀ କେ ଦିନ ମେ ପ୍ରଭୁ ବଜରଙ୍ଗ ବଲି ଭଗବାନ କୋ ଏସେ ହାଲକେ ଫୁଲକେ ବସ୍ତ୍ର ପହନାଏ ଯାତେ ହେ ଜିସସେ ଉନ୍ହେଁ ଗର୍ମୀ କା ଏହସାସ ନହିଁ ହୋ। बारिश में मिले जुले वस्त्र धारण करे जाते हैं और इस प्रकार सर्दी का मौसम जो है तैयार होता है, क्योंकि प्रतिमा की प्राण प्रतिष्ठा हुई रहती है, उसमें प्राण रहते हैं, उनके विग्रह को धारण किए जाते हैं, जिससे इस मौसम को सहन करने की जैसे हमको शक्ति प्रदान प्रभु करते हैं, ऐसे हमारे मन में ऐसी भावना होती है कि भगवान को भी वैसे वस्त्र धारण करा के इस मौसम से बचाव उनका किया जाए। ଶୀତଦିନେ ଯେତେବେଳେ ସମସ୍ତେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି, ସେତେବେଳେ ଏହି ମନ୍ଦିରର ପୂଜକ ପ୍ରଭୁଙ୍କୁ ମଧ୍ୟ ଶୀତ ବସ୍ତ୍ର ପିନ୍ଧାଇ ଦେଉଛନ୍ତି, ଯେଉଁ ଦୃଶ୍ୟ ବେଶ ସୁନ୍ଦର ଆଉ ହୃଦୟସ୍ପର୍ଶୀ ଲାଗେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।